ପୁଣି ଥରେ ଆରମ୍ଭ ହେଲା ଚଳିତ ସିଜିନ୍ର ଆଇପିଏଲ୍। ୟୁଏରେ ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ର 30ତମ ମ୍ୟାଚ୍। କରୋନା କାରଣରୁ ସ୍ଥଗିତ ରହିଥିଲା ଆଇପିଏଲ୍, ଚଳିତ ସିଜିନ୍ର 30ତମ ମ୍ୟାଚ୍ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡିୟମ୍ରେ ଖେଳାଯିବ ଏହି ମ୍ୟାଚ୍। ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ପୂର୍ବରୁ ଆଇପିଏଲ୍ରେ ମୁମ୍ବାଇ ଓ ଚେନ୍ନାଇ 32ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ମୁମ୍ବାଇ 19ଟିରେ ବିଜୟ ହୋଇଥିବାବେଳେ ଚେନ୍ନାଇ 13ଟିରେ ଜିତିଛି। ଉଭୟଙ୍କ ମଧ୍ୟରେ ହୋଇଥିବା 6ଟି ମ୍ୟାଚ୍ରେ ମୁମ୍ବାଇ ସିଏସ୍କୁ 5ଥର ପରାସ୍ତ କରିଛି। ଏବେ ବି ଆଇପିଏଲ୍ରେ ଧୋନିଙ୍କ ଟିମ୍ ଉପରେ ରୋହିତଙ୍କ ଦଳ ଚାପ ରହିଛି। ଆଇପିଏଲ୍ ଇତିହାସରେ ମୁମ୍ବାଇ 5ଥର ଚାମ୍ପିୟନ୍ ହୋଇଥିବାବେଳେ ଚେନ୍ନାଇ 3ଥର ଚାମ୍ପିୟନ୍ ହୋଇଛି। ରିପୋର୍ଟ, ଓଡ଼ିଶା ରିପୋର୍ଟର।